ଭାରତ ରେ କରୋନା ଟାଣ୍ଡବ କରୁଛେ ଆଉ ଇ ସମୟରେ ଫେର ଥରେ ଶୁଣିବାର କେ ମିଳୁଛେ ଯେ କରୋନା ଭାଇରସ କେ ଚୀନ ଜାଣି ଶୁଣି କରି ତାର ଜୈବିକ ଅସ୍ତ୍ର ହିସାବରେ ବନେଇଛେ। ଅଷ୍ଟ୍ରେଲିଆର ଗୋଟେ ନ୍ୟୁଜ୍ ପେପର ଯାହାର ନାଁ ହେଲା ୱିକେଣ୍ଡ ଅଷ୍ଟ୍ରେଲିଆନ୍ ଦାବି କରୁଛେ ଯେ କରୋନା ଆରମ୍ଭ ହେବାର 5 ବର୍ଷ ଆଗରୁ 2015ରେ କରୋନା ଭୂତାଣୁକେ ମନୁଷ୍ୟ ଦେହ ପଶେଇ କରି ଯୁଦ୍ଧ ହେବା ବୋଲି ଗୋଟେ ରିସର୍ଚ୍ଚ ପେପର ଦେଇଥିଲେ ଚୀନର ବୈଜ୍ଞାନିକମାନେ। ୱିକେଣ୍ଡ ଅଷ୍ଟ୍ରେଲିଆନ୍ର ହିସାବରେ ଜୈବିକ ଅସ୍ତ୍ରରେ ତୃତୀୟ ବିଶ୍ୱଯୁଦ୍ଧ ଲଢ଼େଇ କରିବାର ପ୍ଲାନ୍ କରୁଛେ ଚୀନ। 2019ରେ ଚୀନର ଉହାନରେ କରୋନା ପହିଲା ଷ୍ଟାର୍ଟ ହୋଇଥିଲା, ହେଲେ ଚୀନର ବାକି ଜାଗାରେ ନିହେଇ କିନ୍ତୁ ପୁରା ଦୁନିଆରେ ସବୁଆଡ଼େ ଚାପିଗଲା ଏଇ କରୋନା ଭାଇରସ। ଦେଢ଼ ବରଷରେ କରୋନା ଭାଇରସଟା ବିଶ୍ୱ ମହାମାରୀର ରୂପ ନେଇକରି ପ୍ରାୟ 16 କୋଟି ଲୋକେ ଆକ୍ରାନ୍ତ କରବାର ସାଙ୍ଗେ ସାଙ୍ଗେ 33 ଲକ୍ଷ ଲୋକର ଜୀବନ ନେଲାନ ଏଇ ଭୂତାଣୁ। ଇଟା ସବୁ ଚୀନର ପ୍ଲାନ୍ ଥିଲା ବୋଲି କହୁଛେ ଅଷ୍ଟ୍ରେଲିଆର ଏଇ ପପୁଲାର ନ୍ୟୁଜ୍ ପେପର। ଇଟା ତ କେତେ ସତ୍ କେତେ ମିଛ ସେଟା ଆମେ କହିନିପାରୁ, କିନ୍ତୁ ଆପଣଙ୍କୁ କାଣା ଲାଗୁଛେ ଇଟା କାଣା ଚାଇନାର ଗୋଟେ ଜୈବିକ ଅସ୍ତ୍ର? କମେଣ୍ଟ ବକ୍ସରେ ସିଓର ଜଣାଉନ୍। ଆପଣ ଘରେ ରହୁନ୍, ସୁରକ୍ଷିତ ରହୁନ୍, ଆଉ ଆପଣଙ୍କର ପରିବାରକେ ବି ସୁରକ୍ଷିତ ରଖୁନ୍। ତ ଆଜି ଲାଗି ଏତିକି। ଭିଡ଼ିଓଟା କେନ୍ତା ଲାଗ୍ଲା କମେଣ୍ଟ ବକ୍ସରେ ସିଓର ଜଣାବେ, ଆଉ ଏନ୍ତା ଇଣ୍ଟରେଷ୍ଟିଙ୍ଗ ଭିଡ଼ିଓ ମାନେ ଦେଖିବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ ଲୁକୁଲ କାହିଁକି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଆପଣଙ୍କର ସାଙ୍ଗ ସାଥି ଆଉ ପରିବାର ସାଙ୍ଗେ ବି ସେୟାର କରିବେ।